ରାଜୁ, ଆଜି କ'ଣ ସ୍କୁଲରେ ଏତେ ସାଜସଜା ହେଇଛି? ବାହାଘର ହେବ କିରେ? କ'ଣ ଭୋଜି ଖାଇବାକୁ ମିଳିବ ତାହେଲେ ଆଉ। ହେ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସ୍କୁଲରେ କ'ଣ ବାହାଘର ହୁଏ? ସ୍କୁଲରେ ନ୍ୟାସନାଲ ଫେଷ୍ଟିଭାଲ, ଜାତୀୟ ପର୍ବ ପାଳନ କରାଯାଏ, ଫଙ୍କସନ୍, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ଏହିସବୁ ପାଳନ ହୁଏ ସ୍କୁଲରେ। ତାହେଲେ ସାଜସଜା ହୁଏ। ତାହେଲେ ଆଜି କେଉଁ ଜାତୀୟ ପର୍ବ ବା ସାଂସ୍କୃତିକ କାର୍ଯ୍ୟକ୍ରମ? ମୁଁ ତ କାହିଁ ଜାଣିନାହିଁ। ତୁ ତ ଭୋଜି ଖାଇବାରେ ତୋର ବ୍ୟସ୍ତ। ତୁ କେଉଁଠି ମାଇକି ବାଜିଲା, କେଉଁଠି ଗାଁରେ ଏକୋଇଶିଆ ହେଲା, ଏଇସବୁ ତୋର ବୁଝିବା କଥା। ତୁ କ'ଣ ଜାଣିବୁ? ସ୍କୁଲ ଡେଲି ଆସିଲେ ସିନା ଜାଣିବୁ। ସାଙ୍ଗ, ତୁ ଯାହା ବି କହ, ମୋତେ ଏଥର ଡେଲି ଆସିବାକୁ ପଡ଼ିବ। ମୁଁ କିଛି ଜାଣିପାରୁନି। ଆଜି କେଉଁ ପର୍ବ ମୋତେ ଟିକେ କହ। ଆଜି ହେଉଛି ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସ, ବା ଲୋକଙ୍କ ଭାଷାରେ ଗଣତନ୍ତ୍ର ଦିବସ ବୋଲି କୁହାଯାଏ। ଲୋକଙ୍କ ଦିବସ। ଏହାକୁ କାହିଁକି ପାଳନ କରାଯାଏ? ଏହାକୁ ପାଳନ କରାଯାଏ ଏଇଥିପାଇଁ କି ଏହି ଦିନଠାରୁ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ କ'ଣ? ସମ୍ବିଧାନ ହେଉଛି ଆମକୁ ଆମର ଅଧିକାର ଏବଂ କର୍ତ୍ତବ୍ୟ ଶିଖାଏ। ଶିକ୍ଷା ହେଉଛି ଆମର ମୂଳ ଅଧିକାର ଏବଂ ଆମ ଦେଶକୁ ଚଳାଇବା ପାଇଁ ଯେଉଁ ନୀତି ନିୟମ ସବୁ ଅଛି, ସେସବୁ ଆମ ସମ୍ବିଧାନରେ ଅଛି। ତେଣୁ ତାକୁ ପଢ଼ିଲେ ଆହୁରି ଜ୍ଞାନ ଆହରଣ କରିପାରିବେ। ତାହେଲେ ସାଙ୍ଗ, ସମ୍ବିଧାନ ବିଷୟରେ ପଢ଼ିବା ଆମର ମଧ୍ୟ ଦାୟିତ୍ୱ ଏବଂ ସବୁ ଲୋକ ମଧ୍ୟ ଏହା ଜାଣିବା ଦରକାର ଏବଂ ସମ୍ବିଧାନକୁ ବଞ୍ଚାଇବା ଦରକାର। ହଁ, ସମସ୍ତେ ଯଦି ସମ୍ବିଧାନ ବିଷୟରେ ଜାଣିବେ, ପଢ଼ିବେ, ତାହେଲେ ଆମ ଦେଶ ଆଗକୁ ବଢ଼ିବ ଏବଂ ଲୋକମାନେ ଶିକ୍ଷିତ ହେବେ, ଦେଶର ନୀତି ନିୟମ ବିଷୟରେ ଜାଣିପାରିବେ। ସାଙ୍ଗ, ଏହି ସମ୍ବିଧାନ କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ସାଙ୍ଗ, 1950 ମସିହା ଜାନୁଆରୀ 26 ତାରିଖ ଦିନଠାରୁ ଏହା କାର୍ଯ୍ୟକାରୀ ହୋଇ ଆସୁଅଛି। ତେଣୁ ଏହି ଜାନୁଆରୀ 26 ଏହି ଦିନଟିକୁ ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସ ରୂପେ ପ୍ରତିବର୍ଷ ପାଳନ କରାଯାଉଛି ଏବଂ ଏହି ଦିନଟିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଆମେ ସମସ୍ତ ଭାରତୀୟବାସୀ ସମସ୍ତେ ଏହି ଦିନଟିକୁ ଖୁସିରେ ଏବଂ ଧୁମଧାମରେ ପାଳନ କରିଥାନ୍ତି। ତେଣୁ ଏହି ଦିବସରେ ଆମମାନଙ୍କର କାମ କ'ଣ? ଏହି ଦିବସରେ ଆମ୍ଭମାନଙ୍କର କାମ ହେଉଛି ଭୋର ସକାଳୁ ଉଠିବା, ସଫା କପଡ଼ା ପିନ୍ଧିବା ଏବଂ ଗାଁରେ ପରିଭ୍ରମଣ କରିବା, ସକାଳୁ ବୁଲିବା, ସ୍ଲୋଗାନ ଦେବା ଏବଂ ଏହାରି ଉପରେ ସାଧାରଣତନ୍ତ୍ର ଦିବସ ଉପରେ ଏବଂ ଆମ ସମ୍ବିଧାନ ଉପରେ ଆମେ ତାକୁ ମନେ ରଖିବା ପାଇଁ ତା ଉପରେ କିଛି ଭାଷଣ ଦେବା ଏବଂ ଆମ ଶିକ୍ଷକ, ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ ଗୁରୁମା ଏହାରି ଉପରେ ଆମକୁ ଭାଷଣ ଦେବେ ଏବଂ ଆମେ ଶୁଣିବା। ଯଦି ଡାଉଟ୍ ହୁଏ ଆମେ ଏହାରି ଉପରେ ଆହୁରି ମଧ୍ୟ ପଚାରିପାରିବା। ତେଣୁ ଏହି ଦିନଟିକୁ ମନେ ରଖିବା ପାଇଁ ଆମେ ଏହି ଦିବସଟିକୁ ଜାନୁଆରୀ 26 ଆସିଲା ମାନେ ଆମେ ଧୁମଧାମରେ ପାଳନ କରିଥାନ୍ତି। ସାଙ୍ଗ, ଖାଲି ପାଳନ କରିବା ନା ଆଉ କିଛି ମିଳିବ? ତୋର ଖାଲି ଖାଇବା କଥା। ଆରେ କିଛି ତ ଜ୍ଞାନ ଆହରଣ କର, କିଛି ଜାଣେ। କ'ଣ ଗୋଟେ ଦିନ ନ ଖାଇଲେ କ'ଣ ଆଉ ମରିଯିବୁ ନା କ'ଣ? ସାଙ୍ଗ, ନାହିଁ ଯେ, ଗାଁରେ ଦେଖିଛୁ ଫଙ୍କସନ୍ ହେଲା ମାନେ କିଛି ଗୋଟେ ଖାଇବାକୁ ଦିଅନ୍ତି। ସେଇଭଳି ଆମ ସ୍କୁଲରେ ମଧ୍ୟ କିଛି ଦେବେ ନା ନାହିଁ? ନିଶ୍ଚିତ ଭାବରେ ଫଙ୍କସନ୍ ଏବଂ ଆମର ସରିଲା ପରେ ଆମେ ଭାରତ ମାତା କି ଜୟ ଏବଂ ସ୍ଲୋଗାନ ଦେବା। ତାପରେ ଗୁରୁଜୀ ଗୁରୁମା ବିସ୍କିଟ୍, ମିଠା ଯେକୌଣସି ଆମ ପାଇଁ ଆସିଥିବ ତାହା ଆମକୁ ଦେବେ ଖାଇବା ପାଇଁ। ଏଥିରେ ଛାନିଆ ହେବାର ନାହିଁ। ପ୍ରଥମେ ପାଳନ କର, ତାପରେ ଖାଇବୁ। ସାଙ୍ଗ, ତାହେଲେ ମୁଁ ପ୍ରତିଜ୍ଞା କରୁଛି ଏହି ଦିନଟିକୁ ମନେ ରଖିବା ପାଇଁ ମୁଁ ପ୍ରତିବର୍ଷ ପାଳନ କରିବି ଏବଂ ଲୋକମାନଙ୍କୁ ସଚେତନ କରିବି ସମ୍ବିଧାନ ବିଷୟରେ
ସମସ୍ତଙ୍କୁ ଜଣେଇବି ଆମର ଅଧିକାର, ଆମର କର୍ତ୍ତବ୍ୟର ଅଧିକାର ବିଷୟରେ ସମସ୍ତଙ୍କୁ ଜଣେଇବି। ଏହାରି ଉପରେ ମୁଁ ଆହୁରି ମଧ୍ୟ ପଢ଼ିବି। ଧନ୍ୟବାଦ ସାଙ୍ଗ, ତୁ ବୁଝିପାରିଛୁ ଏହି ଦିନର ମହତ୍ତ୍ୱ କ'ଣ ଏବଂ ଏହି ଦିନଟିକୁ ଆମେ କାହିଁକି ପାଳନ କରାଯାଏ। ତାହେଲେ ସାଙ୍ଗସାଥିମାନଙ୍କୁ କହ ଏ ଭିଡ଼ିଓଟି କିପରି ଲାଗିଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଏହିଭଳି ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଣିବୁ ଏବଂ ଆପଣ ପାଖକୁ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। କାହିଁକିନା କମେଣ୍ଟ ଦେଲେ ଏହାରି ଉପରେ ଆମେ କିଛି ସୁଧାର କରିପାରିବୁ। ସାଙ୍ଗ, ତୁ ତ ପୁରା ଭୁଲିଗଲୁ, ଆମେ ତ ୱିଶ୍ କରିନାହାନ୍ତି। ୱିଶ୍ ୟୁ ହାପି ରିପବ୍ଲିକ୍ ଡେ ଭାଇ ଓ ଭଉଣୀମାନେ। ହଁ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ରିପବ୍ଲିକ୍ ଡେରେ ହାର୍ଦ୍ଦିକ ଶୁଭକାମନା। ଜୟ ହିନ୍ଦ, ଜୟ ଭାରତ।